କୋଷ୍ଟଗାର୍ଡ ଗୁଳିରେ ଟଳିପଡ଼ିଲେ ମାଛଧରା ବୋଟ୍ର ଚାଳକ। ଗତକାଲି ରାତିରେ ଜମ୍ବୁ ରେଞ୍ଜ ନିକଟ ଡଙ୍ଗାମୁହଁ ନିକଟରେ ଘଟିଛି ଏଭଳି ଘଟଣା। ମୃତ ବୋଟ୍ ଚାଳକ ଜଣକ ହେଲେ ମାୟାଧର ମଲ୍ଲିକ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କୋଷ୍ଟଗାର୍ଡ ପକ୍ଷରୁ ପାରାଦ୍ୱୀପ ବନ୍ଦର ଚିକିତ୍ସାଳୟକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନରଣପୁର ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ମାୟାଧର ଓ ଅନ୍ୟ 9 ଜଣଙ୍କୁ ନେଇ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ବର୍ତ୍ତମାନ କଇଁଚ କଟକଣା ଥିବାରୁ ସେମାନେ 5 ନଟିକାଲ ମାଇଲ ଦୂରରେ ମାଛ ମାରୁଥିଲେ। ହଠାତ୍ କୋଷ୍ଟଗାର୍ଡ ପକ୍ଷରୁ ଉକ୍ତ ବୋଟ୍କୁ ଗଡ଼ାଇବା ସହ ଗୁଳି ଚାଳନା କରିଥିଲେ। 5 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ବେଳେ 3 ଗୁଳି ବୋଟ୍ରେ ବାଜିଛି ଏବଂ 2 ଗୁଳି ମାୟାଧର ମଲ୍ଲିକଙ୍କ ଦେହରେ ବାଜିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କୋଷ୍ଟଗାର୍ଡ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ନାଇଁ, ଯାହା ବି ଖବର ମିଳିଛି, ଆମେ ଯାହା ବି ଶୁଣିଛୁ, ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ। କାହିଁକିନା ଯେହେତୁ କୋଷ୍ଟଗାର୍ଡ ହେଉଛନ୍ତି ଆମ ପାଇଁ ଭଗବାନ ପରି, ସମୁଦ୍ର ଭିତରେ ଯାହା ଭଲ ହେଲା ମନ୍ଦ ହେଲା, କିନ୍ତୁ ଆମେ ଯାହା ଶୁଣିବାକୁ ପାଇଲୁ ସକାଳୁ ଆଜି, ଯେ ଗୋଟେ ଫିସିଂ ଟ୍ରଲର ଫିସିଂ କରୁଥିବା ସମୟରେ ତାକୁ କୋଷ୍ଟଗାର୍ଡବାଲା ଗୁଳି କରିକି ମାରିଦେଇଛନ୍ତି। ତ ସେଥିପାଇଁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆର ସଠିକ୍ କ'ଣ କ'ଣ ପାଇଁ ସେ ଗୁଳି କଲେ, ଏମାନେ ତ ଟେରରିଷ୍ଟ ନୁହନ୍ତି ନା, ଗୋଟେ ଫିସରମ୍ୟାନ୍ କମ୍ୟୁନିଟିର ଲୋକ ଗୋଟେ ସମୁଦ୍ର ଭିତରେ ମାଛ ମାରିକି ତାଙ୍କ ଜୀବନ ଜୀବିକା ବଞ୍ଚାଉଛନ୍ତି। ତ ଆ ଭିତରେ ସେମାନେ ତ ଟେରରିଷ୍ଟ କାମ କରୁନଥିଲେ ନା, କେଉଁଠି ଯାଇକି ଗୁଳା ବାରୁଦ ନେଇକି ଯୁଦ୍ଧ କରାଯାଇନଥିଲେ। ତାଙ୍କୁ ଯାହା ବି ହେଇଥିଲା ସେଇଟା ଆମ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତେ, ତାକୁ ଆରେଷ୍ଟ କରିପାରିଥାନ୍ତେ, କିନ୍ତୁ ତାକୁ ଗୁଳି ମାରିବାଟା ଆମେ ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିନ୍ତ ଭାବେ ଆମେ ତାଙ୍କ ଆସୋସିଏସନ୍ ବାଲେଶ୍ୱର ଆସୋସିଏସନ୍ ବୋର୍ଡ ଏଇଟା ଆମେ ତାଙ୍କୁ ଖବର ଦେଇଛୁ। ତାଙ୍କର ମାଲିକ ବି ନିଜେ ଆସୁଛନ୍ତି, ମେ ବି 3:30 ଭିତରେ ଆସି ପହଞ୍ଚିବେ। ସେ ପହଞ୍ଚି ସାରିଲା ପରେ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ ନିଷ୍ପତ୍ତି ନେବୁ ଆପଣଙ୍କୁ ଆଗାମୀ ଦିନରେ ଜଣାଇବୁ। ଆଗାମୀ ଟାଇମ୍ରେ ମୁଁ ବର୍ତ୍ତମାନ ଖବର ପାଇ ଏଠି ଆସି ହସ୍ପିଟାଲରେ ପହଞ୍ଚିଛି ଯେ ଗତକାଲି ରାତିରେ କୋଷ୍ଟଗାର୍ଡ ଅମାନୁଷିକ ଭାବେ ଜଣେ ମତ୍ସ୍ୟଜୀବୀକୁ ଫାୟାରିଂ କରି ମାରିଛି। ତେବେ କୋଷ୍ଟଗାର୍ଡ ଏଠି ସୀମା ସୁରକ୍ଷା ଦାୟିତ୍ୱରେ ଅଛି, କେହି ବାହ୍ୟ ଶତ୍ରୁ ପ୍ରବେଶ କରନ୍ତୁ ବା କେହି ସନ୍ତାସବାଦୀ ଆସିଲେ ସେମାନେ ତାକୁ ଫାୟାରିଂ କରିପାରିବେ, କିନ୍ତୁ ଜଣେ ଭାରତୀୟ ମତ୍ସ୍ୟଜୀବୀ ଏ ଅଞ୍ଚଳର ମତ୍ସ୍ୟଜୀବୀକୁ ଏତେ ନିର୍ମମ ଭାବେ ଫାୟାରିଂ କରି ମାରିବା ଏଇଟା ଦ୍ୱିତୀୟ ଘଟଣା। ଇଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଇଏ କୌଣସି ଅଧିକାର ନାହିଁ କୋଷ୍ଟଗାର୍ଡର ଏଭଳି ଭାବରେ ଜଣେ ମତ୍ସ୍ୟଜୀବୀକୁ ଗୁଳି କରି ମାରିବା, ଏବଂ ତାଙ୍କର ସେ ଅଧିକାର ନାହିଁ। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଏ ଯେଉଁ ମତ୍ସ୍ୟଜୀବୀ ଆଜି ଗୁଳିର ଶିକାର ହୋଇଛି, ତା'ର ବିହିତ ତଦନ୍ତ କରାଯାଉ ଏବଂ ତା ପରିବାରକୁ ଯଥେଷ୍ଟ କ୍ଷତିପୂରଣ ଦିଆଯାଉ, ନଚେତ୍ ବର୍ତ୍ତମାନ ରାଜ୍ୟବ୍ୟାପୀ ଆନ୍ଦୋଳନ ଆମେ କରିବୁ। ଏବେ ପ୍ରାୟ ବାଲେଶ୍ୱରରୁ ସବୁ ମତ୍ସ୍ୟଜୀବୀମାନେ ଆସୁଛନ୍ତି, ଏଠି ପହଞ୍ଚିବେ ବର୍ତ୍ତମାନ, ଏବଂ ଆମର ଏ ଅଞ୍ଚଳର ମତ୍ସ୍ୟଜୀବୀମାନେ ସମସ୍ତେ ଆସି ପହଞ୍ଚିବେ, ଏବଂ ଏହାକୁ ଆମେ ଦୃଢ଼ ବିରୋଧ କରିବୁ ଏବଂ ଦାବି କରୁଛୁ ତୁରନ୍ତ ଏହାର ତଦନ୍ତ କରାଯାଉ, ପ୍ରକୃତ ଯିଏ ଦୋଷୀ ତାକୁ ଦଣ୍ଡବିଧାନ କରାଯାଉ। ବୋଟ୍କୁ ରାଜନଗର ଫରେଷ୍ଟ ଅଫିସ୍ ଜବତ କରିଥିବା ବେଳେ ବୋଟ୍ରେ ଥିବା ଅନ୍ୟ 9 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ପାରାଦ୍ୱୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।